ମାତୃତ୍ୱ ଦିବସ ଅବସରରେ ସମସ୍ତ ମା'ମାନଙ୍କୁ ଏକ ଶ୍ରଦ୍ଧାପୂର୍ଣ୍ଣ ଉପହାର। କବିତାର ଶୀର୍ଷକ ଶ୍ରେଷ୍ଠ ଅବତାର। ଲେଖିକା କାଦମ୍ବରୀ ମହାକୁଡ଼। ମୋ ଜୀବନ ପଥ ନ ହେଉ ଅନ୍ଧାର, ଜାଳି ଧରିଅଛୁ ଧୈର୍ଯ୍ୟଶାଳିତାର। ମୋ ଜୀବନ ପଥ ନ ହେଉ ଅନ୍ଧାର, ଜାଳି ଧରିଅଛୁ ଧୈର୍ଯ୍ୟଶାଳିତାର। 10 ମାସ ତୋ ଯନ୍ତ୍ରଣାର ଶିଶୁଟିଏ ଉଦରରେ ତୋ ଗର୍ଭର। 10 ମାସ ତୋ ଯନ୍ତ୍ରଣାର ଶିଶୁଟିଏ ଉଦରରେ ତୋ ଗର୍ଭର। ତୋଠାରୁ ଅଧିକା କିଛି ନାହିଁ ମା, ଏ ଦୁନିଆରେ ତୁ ଶ୍ରେଷ୍ଠ ଅବତାର। ଏ ଦୁନିଆରେ ତୁ ଶ୍ରେଷ୍ଠ ଅବତାର। ପ୍ରଥମ ବକ୍ତା ତୁ ଶ୍ରୋତା ଅଟୁ ସନ୍ତାନର। ପ୍ରଥମ ବକ୍ତା ତୁ ଶ୍ରୋତା ଅଟୁ ସନ୍ତାନର। ବିନା ସ୍ୱାର୍ଥେ ତୋ ସ୍ନେହ ଅଟେ ପ୍ରେମ ପ୍ରତୀକର। ପ୍ରଥମ ବକ୍ତା ତୁ ଶ୍ରୋତା ଅଟୁ ସନ୍ତାନର। ବିନା ସ୍ୱାର୍ଥେ ତୋ ସ୍ନେହ ଅଟେ ପ୍ରେମ ପ୍ରତୀକର। ମା ବିନା ନାହିଁ କିଛି ଅସ୍ତିତ୍ୱର। ବିପଦରେ ସର୍ବଦା ସାଜିଛୁ ତୁ ସର୍ବଶ୍ରେଷ୍ଠ ବୀର। ସର୍ବଦା ସାଜିଛୁ ବିପଦରେ ତୁ ସର୍ବଶ୍ରେଷ୍ଠ ବୀର। ପୁରାଣରେ ଲେଖା ଅବା ଗୀତାର ସାର, ବର୍ଣ୍ଣନାରେ ବର୍ଣ୍ଣିବ କେ ତୋ ଅସରନ୍ତି ଭାର। ପୁରାଣରେ ଲେଖା ଅବା ଗୀତାର ସାର, ବର୍ଣ୍ଣନାରେ ବର୍ଣ୍ଣିବ କେ ତୋ ଅସରନ୍ତି ଭାର। ପ୍ରଥମ ସ୍ପର୍ଶ ତୁ ପ୍ରଥମ ଡାକ, ତୁ ଆଦି ତୁ ଜପ ତୁ ଅଟୁ ସନ୍ତାନର। ତୁ ଆଦି ତୁ ଜପ ତୁ ଅଟୁ ସନ୍ତାନର। ତୋଠାରୁ ଅଧିକା କିଛି ନାହିଁ ମା, ଏ ଦୁନିଆରେ ତୁ ଶ୍ରେଷ୍ଠ ଅବତାର। ତୋଠାରୁ ଅଧିକା କିଛି ନାହିଁ ମା, ଏ ଦୁନିଆରେ ତୁ ଶ୍ରେଷ୍ଠ ଅବତାର। ତୁ ଅମୃତର ଧାର ତୋ କୋଳ ଶାନ୍ତି ପଲଙ୍କର। ତୁ ଅମୃତର ଧାର ତୋ କୋଳ ଶାନ୍ତି ପଲଙ୍କର। ଦେହ ଅସୁସ୍ଥରେ ପଡ଼ିନାହିଁ କେବେ ପଲକ ତୋର। ଦେହ ଅସୁସ୍ଥରେ ପଡ଼ିନାହିଁ କେବେ ପଲକ ତୋର। ତୋଠାରୁ ଅଧିକା କିଛି ନାହିଁ ମା, ଏ ଦୁନିଆରେ ତୁ ଶ୍ରେଷ୍ଠ ଅବତାର। ତୋଠାରୁ ଅଧିକା କିଛି ନାହିଁ ମା, ଏ ଦୁନିଆରେ ତୁ ଶ୍ରେଷ୍ଠ ଅବତାର। ମା ଆଜି ଶବ୍ଦକୋଷରେ ମୁଁ ଶବ୍ଦ ପାଉନାହିଁ। ମା ଆଜି ଶବ୍ଦକୋଷରେ ମୁଁ ଶବ୍ଦ ପାଉନାହିଁ, କିପରି ବର୍ଣ୍ଣନା କରିବି ତୋର। ଆଜି ଶବ୍ଦକୋଷରେ ମୁଁ ଶବ୍ଦ ପାଉନାହିଁ, କିପରି ବର୍ଣ୍ଣନା କରିବି ତୋର। ତୋ ଶବ୍ଦଠାରୁ ଶବ୍ଦ କିଛି ନାହିଁ, ଭାଷାର ତୁ ଅଟୁ ଶ୍ରେଷ୍ଠ ଅଳଙ୍କାର। ଭାଷାର ତୁ ଅଟୁ ଶ୍ରେଷ୍ଠ ଅଳଙ୍କାର। ମା ଏତିକି ଜାଣିଛି, ତୁ ଶ୍ରେଷ୍ଠ ତୁ ବୀର ତୁ ସ୍ନେହର ଗଭୀର। ତୁ ଶ୍ରେଷ୍ଠ ତୁ ବୀର ସ୍ନେହର ଗଭୀର। ମମତାର ତୁ ଅସରନ୍ତି ଧାର। କି ଅବା ଲେଖିବି ମା ତୋ ଅର୍ଥର। ତୋଠାରୁ ଅଧିକା କିଛି ନାହିଁ ମା, ଏ ଦୁନିଆରେ ତୁ ଶ୍ରେଷ୍ଠ ଅବତାର। ତୋଠାରୁ ଅଧିକା କିଛି ନାହିଁ ମା, ଏ ଦୁନିଆରେ ତୁ ଶ୍ରେଷ୍ଠ ଅବତାର। ଏ ଦୁନିଆରେ ତୁ ଶ୍ରେଷ୍ଠ ଅବତାର।